ଓଡ଼ିଶାରେ ନାରୀ ଶିକ୍ଷାର ପ୍ରସାରରେ ସବୁଠୁ ବଡ଼ ଭୂମିକା ଯଦି କାହାର ଥାଏ ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶୈଳବାଳା ଦାସ। ଦେଶର ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ପାଇଥିବା ଓଡ଼ିଶାର ପ୍ରଥମ ମହିଳା ଶୈଳବାଳା ଦାସ 1875 ମସିହା ମାର୍ଚ୍ଚ 25ରେ କୋଲକାତାର ଭବାନୀପୁରସ୍ଥିତ ମଧୁସୂଦନ ଦାସଙ୍କ ଚକ୍ରବାରିଆ ରୋଡ୍ ଭଡ଼ାଘରେ ଶୈଳବାଳା ଜନ୍ମଗ୍ରହଣ କରିଥିଲେ। ପିତା ଅମ୍ବିକାଚରଣ ହାଜରା ଓ ମାତା ପ୍ରସନ୍ନମୟୀ ହାଜରାଙ୍କର ସେ ଥିଲେ ଜ୍ୟେଷ୍ଠ ସନ୍ତାନ। 1892ରେ ମା ପ୍ରସନ୍ନମୟୀଙ୍କର ପରଲୋକ ପରେ ଶୈଳବାଳା ନିଜ ଭାଇ ଭଉଣୀଙ୍କ ସହ ମଧୁସୂଦନଙ୍କ କଟକ ଘରେ ଆସି ରହିଲେ। 1900 ମସିହା ସେପ୍ଟେମ୍ବର 24ରେ ମଧୁବାବୁ ଶୈଳବାଳାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। ଏହାପରେ ଶୈଳବାଳା ହାଜରା ପରିଚିତ ହୋଇଥିଲେ ଶୈଳବାଳା ଦାସ ନାଁରେ। 1906ରେ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ ଶୈଳବାଳା ଦେବୀ। ସେଠାରେ ମାରିଆ ଟ୍ରେନିଂ କଲେଜରେ ଶିକ୍ଷକତାର ପ୍ରଶିକ୍ଷଣ ନେଇଥିଲେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାରେ ସେ ଥିଲେ ପ୍ରଥମ ଓଡ଼ିଆ ମହିଳା। 1907ରେ ଇଂଲଣ୍ଡରୁ ପ୍ରଶିକ୍ଷଣ ନେଇ ଫେରିବା ପରେ ଓଡ଼ିଶାରେ ନାରୀ ଶିକ୍ଷାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। 1908 ଫେବୃଆରୀ 8ରେ ସେ ରେଭେନ୍ସା ବାଳିକା ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କଲେ। ସେତେବେଳେ ସେଠାରେ ମାତ୍ର 15 ଜଣ ଛାତ୍ରୀ ଥିଲେ। 1909 ବେଳକୁ 300 ବାଳିକା ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ପରେ ସରକାର ଏହାକୁ ନାରୀ ଶିକ୍ଷାପୀଠ ଭାବେ ଗ୍ରହଣ କରିବା ସହିତ ଶୈଳବାଳାଙ୍କୁ ନାରୀ ଶିକ୍ଷା ପ୍ରବକ୍ତା ଭାବେ ଗ୍ରହଣ କରାଗଲା। 1913ରେ ତାଙ୍କ ଉଦ୍ୟମରେ ରେଭେନ୍ସା ବାଳିକା ବିଦ୍ୟାଳୟ ପରିସରରେ ଅନ୍ତର୍ମାଧ୍ୟମିକ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିଲା। ଏଇଠୁ ହିଁ ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ପଡ଼ିଥିଲା। ମାତ୍ର ଏହା ରେଭେନ୍ସା ବାଳିକା ବିଦ୍ୟାଳୟ ପରିସରରେ ଚାଲୁଥିବାରୁ ପରିଚାଳନାଗତ ସମସ୍ୟା ଉପୁଜିଥିଲା। ଶେଷରେ 1952 ମସିହା ଏପ୍ରିଲ 28ରେ ଶୈଳବାଳା ମହିଳା ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହେଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନାରୀ ଶିକ୍ଷାରେ ଶୈଳବାଳାଙ୍କ ବିଶେଷ ଅବଦାନ ପାଇଁ ଏହାର ନାଁ ଶୈଳବାଳା ମହିଳା ମହାବିଦ୍ୟାଳୟ ରଖିଥିଲେ। 1920ରେ ହାଇସ୍କୁଲମାନଙ୍କରେ ଶିକ୍ଷାଦାନ ପାଇଁ ଶୈଳବାଳା ହିନ୍ଦୁ ବିଧବାମାନଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। 1903ରେ ଶୈଳବାଳା ଦେବୀ ଉତ୍କଳ ଯୁବ ସଂଗଠନ ଗଠନ କରିବା ସହ ଉତ୍କଳ ମହିଳା ସଂଘର ମଧ୍ୟ ଶୁଭାରମ୍ଭ କରିଥିଲେ। 1952ରେ ସେ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1954 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ବି ଥିଲେ। ନାରୀ ଶିକ୍ଷାର ପ୍ରସାର ଓ ସମାଜସେବା ପାଇଁ 1969ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ଆଜୀବନ ନାରୀ ଶିକ୍ଷାର ପ୍ରସାର ପାଇଁ କାମ କରିଥିଲେ ଶୈଳବାଳା ଦେବୀ। ଆଉ ଶେଷରେ 29 ଏପ୍ରିଲ 1968ରେ 93 ବର୍ଷ ବୟସରେ ଏହି ମହୀୟସୀ ନାରୀଙ୍କର ପରଲୋକ ହୋଇଥିଲା। ଜୟନ୍ତୀ ଅବସରରେ ବିଶିଷ୍ଟ ସମାଜସେବୀ ଶୈଳବାଳା ଦାସଙ୍କୁ ଅର୍ଗସ୍ ନ୍ୟୁଜ୍ର ବିନମ୍ର ଶ୍ରଦ୍ଧାଞ୍ଜଳି।